ମହାନ ମରାଠା ଶାସକ ଛତ୍ରପତି ଶିବାଜୀ ମହାରାଜ ସାହସ ଏବଂ ଚତୁରତାର ଜୀବନ୍ତ ଉଦାହରଣ ଥିଲେ। ଯୁଦ୍ଧ କୌଶଳରେ ତାଙ୍କର କୌଣସି ମେଳ ନଥିଲା। ସଂଖ୍ୟା କମ୍ ଥିଲେ ମଧ୍ୟ ସେ ନିଜର ଗତି ଏବଂ ଚତୁରତାର ଶକ୍ତି ଉପରେ ବଡ଼ ବଡ଼ ସୈନ୍ୟବାହିନୀଙ୍କୁ ମଧ୍ୟ ଧୂଳି ଚଟେଇ ଦେଉଥିଲେ। ଆସନ୍ତୁ ଆଜି ଆମେ ସେହି ମହାନ ଭାରତୀୟ ଯୋଦ୍ଧା ଛତ୍ରପତି ଶିବାଜୀ ମହାରାଜଙ୍କ ଜୀବନୀ ବିଷୟରେ ଜାଣିବା ଆମର ଏହି ନୂଆ ଏପିସୋଡ଼ରେ। ଛତ୍ରପତି ଶିବାଜୀ ମହାରାଜଙ୍କୁ ଶିବାଜୀ ବା ଶିବାଜୀ ରାଜ ଭୋସଲେ ମଧ୍ୟ କୁହାଯାଏ। ତାଙ୍କ ଜନ୍ମ ଫେବୃଆରୀ 19 1630 ମସିହାରେ ଶାହାଜୀ ଭୋସଲେଙ୍କ ପତ୍ନୀ ଜିଜାବାଇଙ୍କ ଗର୍ଭରୁ ଶିବାନେରୀ ଦୁର୍ଗରେ ଜନ୍ମଗ୍ରହଣ କରିଥିଲେ, ଯାହା ମହାରାଷ୍ଟ୍ରର ପୁଣେର ଜୁନ୍ନର ନଗରରେ ଅବସ୍ଥିତ। ତାଙ୍କ ପିତା ଶାହାଜୀ ରାଜ ଭୋସଲେ ବିଜାପୁରର ଦରବାରରେ ଜଣେ ଉଚ୍ଚ ପଦାଧିକାର ଥିଲେ। ଶିବାଜୀ ତାଙ୍କ ମାତା ଜିଜାବାଇଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିଲେ ଏବଂ ସେ ଦାଦୋଜୀ କୋଣ୍ଡା ଦେବଜୀଙ୍କ ଠାରୁ ଯୁଦ୍ଧ ଏବଂ ପ୍ରଶାସନ ବିଷୟରେ ତାଲିମ ନେଇଥିଲେ। ସେ ଭାରତର ମହାନ ଯୋଦ୍ଧା ତଥା ରଣନୀତିଜ୍ଞ ଥିଲେ ଏବଂ ଆମେ ସମସ୍ତେ ଜାଣୁ ଯେ ମୋଗଲମାନେ ତାଙ୍କ ନାମରେ କମ୍ପୁଥିଲେ। 1674 ମସିହାରେ ସେ ପଶ୍ଚିମ ଭାରତରେ ମରାଠା ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ମୋଗଲ ଶାସନ କାଳରେ ମରାଠାଙ୍କ ସ୍ୱାଧୀନତା ବଜାୟ ରଖିବାରେ ଶିବାଜୀ ମହାରାଜ ବହୁମୂଲ୍ୟ ଯୋଗଦାନ ଦେଇଥିଲେ। ଶିବାଜୀ ମହାରାଜ ତାଙ୍କ ପିଲାଦିନରୁ ତାଙ୍କ ମାତା ଜିଜାବାଇଙ୍କ ଠାରୁ ଯୁଦ୍ଧ ଦକ୍ଷତା ଏବଂ ରାଜନୀତି ଶିକ୍ଷା କରିଥିଲେ, ଯାହା ତାଙ୍କ ଚରିତ୍ରକୁ ଶକ୍ତିଶାଳୀ କରିଥିଲା, ଯେଉଁଥିପାଇଁ ଶିବାଜୀ ମହାରାଜ ମୋଗଲମାନଙ୍କ ଶାସନ ଉପରେ କଡ଼ା ଆଘାତ କରିଥିଲେ ଏବଂ ତାଙ୍କ ଶାସନ କାଳରେ ମରାଠା ଶକ୍ତି ବୃଦ୍ଧି କରିବାର ପ୍ରକ୍ରିୟା ଜାରି ରଖିଥିଲେ। ଶିବାଜୀଙ୍କ ସମ୍ପୂର୍ଣ୍ଣ ନାମ ଥିଲା ଶିବାଜୀ ରାଜ ଭୋସଲେ ଏବଂ ପରେ ସେ ଛତ୍ରପତି ଶିବାଜୀ ମହାରାଜ ଭାବରେ ବିଖ୍ୟାତ ହୋଇଥିଲେ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଶିବାଜୀଙ୍କ ନାମ ଭଗବାନ ଶିବଙ୍କ ନାମରୁ ଆସିଛି, କିନ୍ତୁ ବାସ୍ତବରେ ଏହି ନାମ ଏକ କ୍ଷତ୍ରିୟ ଦେବତା ଶିବାୟ ନାମରୁ ଆସିଛି। ଶିବାଜୀ ହିନ୍ଦୁ ଧର୍ମର ଜଣେ ମହାନ ରକ୍ଷକ ଥିଲେ, କିନ୍ତୁ ଅନେକ ଲୋକ ଏହା ଭାବନ୍ତି ଯେ ସେ ଅନ୍ୟ ଧର୍ମର ଶତ୍ରୁ ଥିଲେ। କିନ୍ତୁ ପ୍ରକୃତ କଥା ହେଉଛି ଶିବାଜୀ ସମ୍ପୂର୍ଣ୍ଣ ଧର୍ମନିରପେକ୍ଷ ଶାସକ ଥିଲେ। ମୁସଲମାନମାନେ ମଧ୍ୟ ତାଙ୍କ ସେନାରେ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରୁଥିଲେ। ଶିବାଜୀ ଅନ୍ୟ ଧର୍ମର ଲୋକଙ୍କୁ ହିନ୍ଦୁ ଧର୍ମ ଗ୍ରହଣ କରିବାରେ ସାହାଯ୍ୟ କରୁଥିଲେ, କିନ୍ତୁ ସେ ଏହି କାର୍ଯ୍ୟ ପାଇଁ କୌଣସି ପ୍ରକାରର ଚାପ ସୃଷ୍ଟି କରୁନଥିଲେ। କୁହାଯାଏ ଶିବାଜୀ ତାଙ୍କ ଝିଅଙ୍କୁ ମଧ୍ୟ ଏପରି ଜଣେ ବ୍ୟକ୍ତିକୁ ବିବାହ କରିଥିଲେ ଯିଏ ମୂଳତଃ ହିନ୍ଦୁ ନଥିଲେ, କିନ୍ତୁ ପରେ ସେ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ଶିବାଜୀଙ୍କ ଲଢ଼େଇକୁ ଧାର୍ମିକ ଯୁଦ୍ଧ ଭାବରେ ଦେଖାଯାଏ, କିନ୍ତୁ ତାହା ନୁହେଁ। ସେ ତାଙ୍କ ରାଜ୍ୟର ସୁରକ୍ଷା ପାଇଁ ଯୁଦ୍ଧ କରୁଥିଲେ। ସୀମା ରକ୍ଷା କରିବା ପାଇଁ ଶିବାଜୀ ଏକ ନୌସେନା ମଧ୍ୟ ଗଠନ କରିଥିଲେ। ଏଥିରୁ ତାଙ୍କର ଯୁଦ୍ଧ ଦକ୍ଷତା ଆକଳନ କରାଯାଇପାରେ। ଥରେ ଶିବାଜୀ ମହାରାଜ ନିଜ ଅପେକ୍ଷା ବହୁତ ଲମ୍ବା ଏବଂ ଶକ୍ତିଶାଳୀ କମାଣ୍ଡର ଆଫଜଲ ଖାନଙ୍କୁ ମୁହାଁମୁହିଁ ଯୁଦ୍ଧରେ ପରାସ୍ତ କରିଥିଲେ। ଶିବାଜୀ ମହାରାଜଙ୍କୁ ସନ୍ଦେହ ଥିଲା ଯେ ଆଫଜଲ ଖାନ ତାଙ୍କ ଉପରେ ଆକ୍ରମଣ କରିବ, ତେଣୁ ସେ ତାଙ୍କ ପୋଷାକ ଭିତରେ ସୁରକ୍ଷା କବଚ ପିନ୍ଧିଥିଲେ ଏବଂ ବାସ୍ତବରେ ଆଫଜଲ ଖାନ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ, କିନ୍ତୁ ଶିବାଜୀ ସେଠାରେ ତାଙ୍କୁ ହତ୍ୟା କରିଦେଇଥିଲେ। ଶିବାଜୀଙ୍କୁ ପାହାଡ଼ି ଚୁହା ମଧ୍ୟ କୁହାଯାଉଥିଲା, କାରଣ ସେ ନିଜ ଅଞ୍ଚଳକୁ ଭଲ ଭାବେ ଜାଣିଥିଲେ ଏବଂ ହଠାତ୍ ଯେକୌଣସି ସ୍ଥାନରୁ ବାହାରି ଆକ୍ରମଣ କରି ଅଦୃଶ୍ୟ ହୋଇଯାଉଥିଲେ। ଏମିତି ବି ଶିବାଜୀ ମହାରାଜ ସ୍କେଚ୍ ଆର୍ଟିଷ୍ଟ ଭାବରେ ମଧ୍ୟ ଜଣାଶୁଣା। ସେ ଚମତ୍କାର ଭାବରେ ଦୁଇଥର, ଥରେ ଔରଙ୍ଗଜେବଙ୍କ ଆଗ୍ରା ଦୁର୍ଗରୁ ଏବଂ ଥରେ ସିଦ୍ଦି ଜୋହରଙ୍କ ପାନାହାଲ ଦୁର୍ଗରୁ ଆଶ୍ଚର୍ଯ୍ୟଜନକ ଭାବରେ ପଳାଇ ଯାଇଥିଲେ। ଶିବାଜୀ ମହାରାଜ ମହିଳାଙ୍କ ଉପରେ ଯେକୌଣସି ପ୍ରକାର ଅତ୍ୟାଚାର ବିରୁଦ୍ଧରେ ଥିଲେ, ଯଦିଓ ସେମାନେ ଶତ୍ରୁ ପକ୍ଷରୁ ମହିଳା ବି ହୋଇଥାନ୍ତି, ଏବଂ ଯିଏ ମହିଳାଙ୍କ ସମ୍ମାନ ସହିତ ଖେଳୁଥିଲା ଶିବାଜୀ ତାଙ୍କୁ କଠୋର ଦଣ୍ଡ ଦେଉଥିଲେ। କୁହାଯାଏ ଶିବାଜୀ ମହାରାଜ ବହୁତ ଦୟାଳୁ ଥିଲେ। ଯେଉଁମାନେ ଯୁଦ୍ଧରେ ଆତ୍ମସମର୍ପଣ କରିଥିଲେ ସେମାନଙ୍କୁ ତାଙ୍କ ସେନାରେ ଅନ୍ତର୍ଭୁକ୍ତ କରୁଥିଲେ। କୁହାଯାଏ ଯେ ତାଙ୍କ ହୃଦୟରେ ସାଧାରଣ ଲୋକଙ୍କ ପ୍ରତି ଶିବାଜୀଙ୍କ ପ୍ରେମ ଏବଂ ସମ୍ମାନ ଥିଲା। ସେମାନେ ଘରେ କିମ୍ବା ଧାର୍ମିକ ସ୍ଥାନରେ କେବେ ବି ଲୁଟ୍ ହେବାକୁ ଦେଉନଥିଲେ। କୁହାଯାଏ ଖାଇବା ସାମଗ୍ରୀ କମ୍ ଥିଲେ ସୈନ୍ୟମାନଙ୍କୁ ସାମଗ୍ରୀ କିଣି ଆଣିବା ପାଇଁ ମଧ୍ୟ କହୁଥିଲେ। ଶିବାଜୀ ମହାରାଜ ଯୁଦ୍ଧରେ ଜିତିବା ଖଜାନାକୁ ତାଙ୍କ ଭଣ୍ଡାରରେ ରଖୁଥିଲେ ଏବଂ ପ୍ରତ୍ୟେକ ଜିନିଷର ସଠିକ୍ ହିସାବ ରଖୁଥିଲେ। ଯେତେବେଳେ ଶିବାଜୀଙ୍କୁ ମାତ୍ର 15 ବର୍ଷ ହୋଇଥିଲା, ସେତେବେଳେ ସେ ବିଜୟପୁରର ସେନାପତିକୁ ପ୍ରଲୋଭିତ କରି ତରଣା ଦୁର୍ଗକୁ ନିଜ ଅଧୀନରେ ନେଇଥିଲେ। 1674 ମସିହାରେ ରାୟଗଡ଼ରେ ଶିବାଜୀ ମହାରାଜଙ୍କ ରାଜ୍ୟାଭିଷେକ ହୋଇଥିଲା ଏବଂ ଏଠାରେ ହିଁ ସେ ଛତ୍ରପତିର ଆଖ୍ୟା ପାଇଥିଲେ। ଏପ୍ରିଲ 1680 ମସିହାରେ ଅସୁସ୍ଥତା ହେତୁ ଶିବାଜୀ ମହାରାଜଙ୍କର ମୃତ୍ୟୁ ହୋଇଥିଲା। ଛତ୍ରପତି ଶିବାଜୀଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ପୁଅ ସମ୍ଭାଜୀକୁ ଉତ୍ତରାଧିକାରୀ କରାଗଲା। ଶିବାଜୀଙ୍କ ମୃତ୍ୟୁ ପରେ ମୋଗଲ ଏବଂ ମରାଠାମାନଙ୍କ ମଧ୍ୟରେ 27 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିଲା ଏବଂ ଶେଷରେ ମୋଗଲମାନେ ପରାସ୍ତ ହୋଇଥିଲେ। ଏହାପରେ ବ୍ରିଟିଶମାନେ ମରାଠା ସାମ୍ରାଜ୍ୟକୁ ସମାପ୍ତ କରିଥିଲେ। ମରାଠୀଙ୍କ ପାଇଁ ଶିବାଜୀ ମହାରାଜ ଜଣେ ଦେବତା ପରି ଅଟନ୍ତି ଏବଂ ହିନ୍ଦୁମାନଙ୍କ ମଧ୍ୟରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ରହିଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦିଓ ମୁଁ ଶିବାଜୀ ମହାରାଜଙ୍କ ବିଷୟରେ ଏହି ଭିଡ଼ିଓରେ କିଛି ଭୁଲ କହିଛି, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ହଁ, ଆଉ ନିଶ୍ଚିତ କରନ୍ତୁ ଯେ ମୁଁ କ'ଣ ଭୁଲ କରିଛି। ଜୟ ଶିବାଜୀ ମହାରାଜ।